ଜୟ ଜଗନ୍ନାଥ ଛୁଆମାନେ ଆଜିର ଅଧ୍ୟାୟ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା ଗୋପ ଲୀଳା ଶ୍ରୀକୃଷ୍ଣ ଜନ୍ମ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କପାଟ ଲାଗିଲା ଚରଣେ ସେ କୋଳି ଦୁହିତା ଛାଡ଼ିଲେ ବୋବାଳି ହରିଚରିତ ସାଧୁ ସୁଧାରାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ କୃଷ୍ଣର ଜନ୍ମ ରସସାର ଶୁଣି ସଂସାରୁ ହୁଅ ପାର ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିଚାରି ବିରଚିଲି ଆଣି ପୁରାଣ ଶ୍ରୀ ଭାଗବତ କହି ବିପ୍ର ଜଗନ୍ନାଥ ଦାସ ଜଗନ୍ନାଥ इति श्री श्रीमद्भागवत महापुराणे परमहंसय साहित्यम वैषयिक्यम दशम स्कंदे श्रीकृष्ण जन्म वर्णनानि। जय श्री